ଆଜିର ଅମୃତ ମହୋତ୍ସବ ଉତ୍ସବରେ ଆଦିବାସୀ ରାଷ୍ଟ୍ରପତି ଦେଶର ସର୍ବୋଚ୍ଚ ପଦବୀରେ ଅଭିଷିକ୍ତ ହେବେ ଜଣେ ଓଡ଼ିଆ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ। ସୋମବାର ଶପଥ ଗ୍ରହଣ କରିବା ସହ ରାଇସିନା ରାଣୀ ବନିବେ ଓଡ଼ିଆଣୀ ଦ୍ରୌପଦୀ। ତେବେ ଶପଥ ଗ୍ରହଣ ପୂର୍ବରୁ ଦିଲ୍ଲୀ ମୁହାଁ ଓଡ଼ିଆ ଆଇକନ। ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଦିଲ୍ଲୀ ଯିବା ପ୍ରସ୍ତୁତିରେ ପଦ୍ମଶ୍ରୀ ଶ୍ରୀମଦ ବାବାବଳିଆ। ଖାଲି ଏତିକି ନୁହେଁ, ଶପଥ ପୂର୍ବରୁ ଓଡ଼ିଶାର ପ୍ରତିଭାବାନ ବ୍ୟକ୍ତିବିଶେଷଙ୍କୁ ନୈଶ ଭୋଜିକୁ ନିମନ୍ତ୍ରଣ କରି ଆତିଥ୍ୟତା ପ୍ରଦାନ କରିସାରିଛନ୍ତି ପ୍ରଧାନମନ୍ତ୍ରୀ। ଦ୍ରୌପଦୀଙ୍କୁ ସେମାନେ ସାକ୍ଷାତ କରିବା ସହ ଶୁଭେଚ୍ଛା ଜଣାଇଛନ୍ତି। ଗତକାଲି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ପଦ୍ମଭୂଷଣ ପ୍ରତିଭା ରାୟ, ସ୍ୱନାମଧନ୍ୟ ସାନ୍ତାଳୀ ଲେଖିକା ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା, କୃଷିବିତ୍ ପଦ୍ମଶ୍ରୀ ସାବରମତୀ, ଖ୍ୟାତି ସମ୍ପନ୍ନ କବି ତଥା ଲୋକକବି ପଦ୍ମଶ୍ରୀ ହଳଧର ନାଗ, ସମାଜସେବୀ ପଦ୍ମଶ୍ରୀ ଦୈତାରୀ ନାୟକ ପ୍ରମୁଖ ଶ୍ରୀମତୀ ମୁର୍ମୁଙ୍କୁ ବାସଭବନରେ ଭେଟି ରାଷ୍ଟ୍ରପତି ନିର୍ବାଚନରେ ଐତିହାସିକ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ନବନିର୍ବାଚିତ ମହିୟସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସମଗ୍ର ଦେଶର ଧର୍ମ ସମ୍ପ୍ରଦାୟ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାମାନଙ୍କର ଗଣତନ୍ତ୍ର ଶାସନର ସେ ହେଉଛନ୍ତି ବର୍ତ୍ତମାନ ମୁଖ୍ୟ ରାଷ୍ଟ୍ରପତି। କାଲି ଆମେ ଯାଉଛୁ, ଆମକୁ ଗୋଟେ ନିମନ୍ତ୍ରଣ ସେଠୁ ଆସିଛି ଯେ ତାଙ୍କ ସମାରୋହ ଉତ୍ସବରେ ଯୋଗଦାନ କରିବା ପାଇଁ। ମୁଁ ଏତେ ବଡ଼ ସମାରୋହରେ ମୁଁ ଯିବିନି କେମିତି, ମୋ ଦେହ ଯେତେ ଖରାପ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ 24 କାଲି ଯିବି, ପରଦିନ ତାଙ୍କ ସଭା ଆଟେଣ୍ଡ କରି ତା ପରଦିନ ମୁଁ ଫେରିଆସିବି। ସେପଟେ ଶପଥ ଗ୍ରହଣ ପାଇଁ ସଂସଦର ସେଣ୍ଟ୍ରାଲ ହଲ୍ରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସକାଳ 10:14 ଶପଥ ନେବେ ଦ୍ରୌପଦୀ। ସକାଳ 10:03 ରାଷ୍ଟ୍ରପତି କୋବିନ୍ଦ ଏବଂ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ମୁର୍ମୁ ଏକ ମୋଟର କେଡ୍ରେ ସଂସଦ ଭବନରେ ପହଞ୍ଚିବେ। ରାଜ୍ୟସଭା ଅଧ୍ୟକ୍ଷ, ଲୋକସଭା ବାଚସ୍ପତି ଏବଂ ପ୍ରଧାନ ବିଚାରପତି ସେମାନଙ୍କୁ ପାଛୋଟି ନେବେ। ସକାଳ 10:05 ଏହାପରେ ରାଷ୍ଟ୍ରପତିଙ୍କ ଶୋଭାଯାତ୍ରା କେନ୍ଦ୍ରୀୟ ହଲ୍ ପର୍ଯ୍ୟନ୍ତ ଯିବ। 10:11 ଗୃହ ସଚିବ ନିର୍ବାଚନ କମିଶନଙ୍କ ବିବୃତ୍ତି ପଢ଼ିବା ପାଇଁ ରାଷ୍ଟ୍ରପତିଙ୍କ ଅନୁମତି ମାଗିବେ। ରାଷ୍ଟ୍ରପତିଙ୍କ ଅନୁମତି ପାଇବା ପରେ ଗୃହ ସଚିବ ଏହି ବିବୃତ୍ତି ପାଠ କରିବେ। 10:14 ପ୍ରଧାନ ବିଚାରପତି ଦ୍ରୌପଦୀ ମୁର୍ମୁଙ୍କୁ ଶପଥ ପାଠ କରାଇବେ। ଶପଥ ପରେ ନୂଆ ରାଷ୍ଟ୍ରପତିଙ୍କ ପାଇଁ ଆସନ ଛାଡ଼ିବେ କୋବିନ୍ଦ। 10:18 ରାଷ୍ଟ୍ରପତିଙ୍କ ସଚିବ ନୂଆ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଶପଥ ରେଜିଷ୍ଟର ରଖିବେ। ଏହି ରେଜିଷ୍ଟରରେ ମୁର୍ମୁ ଦସ୍ତଖତ କରିବେ। 10:18 ଗୃହ ସଚିବ ରାଷ୍ଟ୍ରପତିଙ୍କ ଅନୁମତିକ୍ରମେ ଘୋଷଣାନାମା ଜାରି କରିବେ ଏବଂ 10:23 ନୂଆ ରାଷ୍ଟ୍ରପତି ଉଦ୍ବୋଧନ ଦେବେ। ପରେ 10:35 ରାଷ୍ଟ୍ରପତିଙ୍କ ଅନୁମତିକ୍ରମେ ଗୃହ ସଚିବ ଶପଥ ସମାରୋହ ସମାପ୍ତି ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଦିଲ୍ଲୀ ପହଞ୍ଚି ସାରିଛନ୍ତି। ମୋଟାମୋଟି କହିବାକୁ ଗଲେ ସୋମବାରଠାରୁ ନ୍ୟୁ ଇଣ୍ଡିଆର ନୂଆ ଏକ ସୂର୍ଯ୍ୟକିରଣ ଆରମ୍ଭ ହେବ, ଯେଉଁଥିରେ 75 ବର୍ଷ ଧରି ଶୋଷିତ, ବଞ୍ଚିତ ଓ ଲାଞ୍ଛିତ ହୋଇ ରହିଥିବା ଜନଜାତି ସମାଜ ସଶକ୍ତିକରଣର ସଙ୍ଗୀତ ଗାଇବେ। ଆଉ ସେଥିରେ ଲେଖା ହେବ ରାଇରଙ୍ଗପୁରରୁ ରାଇସିନା ହିଲ୍ ଯାତ୍ରାର କାହାଣୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।